ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ମୋଦି ଭର୍ସେସ୍ କେଜରିୱାଲ, ଦିଲ୍ଲୀ ହାଇକୋର୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମେ କହିବା ଦୁଇ ଜଣ ଭିତରେ ବର୍ତ୍ତମାନ କଥା କଟାକଟି ଚାଲିଛି। ମୋଦି ଭର୍ସେସ୍ କେଜରିୱାଲ କାହିଁକି, କିମ୍ବା ଦିଲ୍ଲୀ ହାଇକୋର୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁକି, ଡେଫିନେଟଲି ମୁଁ ଆପଣଙ୍କୁ ଇନଫର୍ମ ଦେଉଛି। ବଡ଼ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, କାଲି ଗତକାଲି ଯେଉଁ ପ୍ରକାର ଥିଲା ଶୁଣାଣି, ଆମେ କହିପାରିବା ମୋଦି ଗଭର୍ଣ୍ଣମେଣ୍ଟ କିମ୍ବା NDA ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଓକିଲ ପଠାଇଥିଲେ ଦିଲ୍ଲୀ ହାଇକୋର୍ଟ ପାଖକୁ। ବଟ୍ ଦିଲ୍ଲୀ ହାଇକୋର୍ଟ ଆମେ କହିପାରିବା କେଜରିୱାଲ ଭର୍ସେସ୍ ମୋଦି, କାହିଁକି ନା କେଜରିୱାଲ କେଉଁଠି ନା କେଉଁଠି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେଉଁ ମୋଦି ପଠାଇଥିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ଓକିଲ ସରକାର ଓକିଲ, ତାଙ୍କ କଥାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। କାରଣ କ'ଣ, ଶୁଣନ୍ତୁ, ମୋଦି ଗଭର୍ଣ୍ଣମେଣ୍ଟ ବା NDA ସରକାର ଏବେ ଚାହୁଁଛି ଜଲ୍ଦି ଜଲ୍ଦି ତାଙ୍କୁ ଫାଶୀ ଦେବା ପାଇଁ, ବଟ୍ କେଜରିୱାଲ ସରକାର ଏହା କହିବା ପାଇଁ ଚାହୁଁଛି କି ଦିଲ୍ଲୀ ହାଇକୋର୍ଟର ଯାହା ବି ନିୟମ ଅଛି କିମ୍ବା ଲିଗାଲ ପ୍ରୋସିଜର ଯାହା ବି ଅଛି, ସେଇ ଜିନିଷ ଅନୁସାରେ ଆମେ ଧୀରେ ସୁସ୍ଥେ ଆରାମସେ ଯିବା। ବଟ୍ ତାଙ୍କ କହିବା ଅନୁସାରେ ଯେ ଆମେ ଇଲେକ୍ସନ ପାଇଁ କିମ୍ବା ମୋଦିଙ୍କର ଯେଉଁ ଇଲେକ୍ସନ କ୍ୟାମ୍ପେନ୍, ତ ସେଇଥିପାଇଁ କେଉଁଠି ନା କେଉଁଠି ଏଇ ଜିନିଷକୁ ଆମେ କରିପାରିବା ନାହିଁ, ନିଶ୍ଚିତ ଲିଗାଲ ୱେ ହିସାବରେ ଯିବା, ପରଫେକ୍ଟ ଡକ୍ୟୁମେଣ୍ଟେସନ, ପରଫେକ୍ଟ ଚେକିଂ, ତାଙ୍କର ଯାହା ବି ଜିନିଷ ଅଛି ସେମାନେ ସବୁ ଜିନିଷ ଆପ୍ଲାଏ କରିସାରିଲା ପରେ ଆମେ ତାଙ୍କୁ ନୂଆ ଡେଟ୍ ବାହାର କରିବା। ବଟ୍ ମୋଦି ସରକାର କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ସିଏ କହିବା ଅନୁସାରେ କ'ଣ ନା, ପ୍ରତ୍ୟେକ ଜିନିଷ ପାଇଁ କଥା ଭେରି କରେ, ନର୍ମାଲ ଲୋକ ପାଇଁ କଥା ଅଲଗା ରହିବ, ବଟ୍ ଏଇମାନେ ଯେଉଁ ଚାରିଜଣ ଅଛନ୍ତି ଏଇମାନଙ୍କ ପାଇଁ କଥା ଅଲଗା ରହିବ। ତେଣୁ ଆଙ୍କ ପାଇଁ ଆମେ ଚେଷ୍ଟା କରିବା ବହୁତ ଜଲ୍ଦି କେମିତି ନା କେମିତି ନିୟମ ବାହାର କରିକି ଆଙ୍କ ଜଲ୍ଦି କାମ ସରିଯାଉ, ବଟ୍ ଅଲଗା କୌଣସି କେସ୍ ଥିଲେ ଆମେ ତାକୁ ନିଶ୍ଚିତ ଲିଗାଲ ଯାହା ବି ଲୁପ୍ ହୋଲ୍ ଅଛି ଆମେ ଚେଷ୍ଟା କରିଥାନ୍ତେ ତାଙ୍କୁ ସେଭ୍ କରିବା ପାଇଁ, ବଞ୍ଚିବା ପାଇଁ, ବଟ୍ ଏଇ କେସ୍ରେ ଜଲ୍ଦି ଦିଆଯାଉ। ବଟ୍ ଆମେ ଇନ୍ ଦ ସେନ୍ସ ଏଟ୍ ଦ ଏଣ୍ଡ ଏହା କହିପାରିବା ମୋଦି ଭର୍ସେସ୍ କେଜରିୱାଲ କ'ଣ ନା, କେଜରିୱାଲ କେଉଁଠି ନା କେଉଁଠି ଚାହୁଁଛନ୍ତି କିଛି ଜିନିଷ ଡିଲେ ହେବା ପାଇଁ, ଡିଲେ ଇନ୍ ଦ ସେନ୍ସ କ'ଣ, ଲକୁ ପ୍ରପର୍ ଭାବରେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ। ବଟ୍ ମୋଦି ସେଇ ଜିନିଷ, ଦିଲ୍ଲୀରେ ଇଲେକ୍ସନ୍ ଅଛି ଯେଉଁ, ସେଇ ଜିନିଷକୁ ଆଗକୁ ଆଣିବା ପାଇଁ କିମ୍ବା କଥାକୁ ଆଗକୁ ଆଣିବା ପାଇଁ ସିଏ କହୁଛନ୍ତି କି ଜଲ୍ଦି ହେଇଯାଉ। ବଟ୍ ଡେଫିନେଟଲି ଦିଲ୍ଲୀ ହାଇକୋର୍ଟ ଏଇଟା ଖାରଜ କରିସାରିଛି, ଆଜି ତାର ହିୟରିଂ ଅଛି। ମୁଁ ଡେଫିନେଟଲି 5-6 ବେଳକୁ ନୂଆ ଭିଡ଼ିଓ ଧରିକି ଆସିବି କି ଆଜିର କ'ଣ ଫାଇନାଲ ରହିଲା, ଆଜି ହିଁ ଆମେ କହିପାରିବା ଅଗ୍ନି ପରୀକ୍ଷା ରହିଛି ତାଙ୍କ ପାଇଁ, ସବୁ ପ୍ରକାର ଜିନିଷ କଥା ରହିଛି। ଓକେ, ଡେଫିନେଟଲି ମୁଁ ଭାବୁଛି କିଛି ନୂଆ ଜିନିଷ ଶିଖିବାକୁ ମିଳିଥିବ। ଯଦି ଚାହୁଁଛନ୍ତି ଅପଡେଟ୍ କିମ୍ବା ନୂଆ ନୂଆ କଥା ଜାଣିବା ପାଇଁ, ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରିପ୍ସନ୍ କରନ୍ତୁ, ଲାଇକ୍ ବଟନ୍କୁ ନିଶ୍ଚିତ ହିଟ୍ କରନ୍ତୁ। ରଖୁଛି, ନମସ୍କାର।